ସାଙ୍ଗମାନେ ଆଜିର ପ୍ରଥମ ପ୍ରଶ୍ନ ହେଉଛି ଏମିତି କେଉଁ ଜିନିଷ ଯାହା ବଢ଼ିଥାଏ କିନ୍ତୁ କମି ନଥାଏ। ଏମିତି କେଉଁ ଜିନିଷ ଯାହା ବଢ଼ିଥାଏ କିନ୍ତୁ କମି ନଥାଏ। ଅପସନରେ ଅଛି ଓଜନ, ଅପସନ୍ ବି ବୟସ, ଅପସନ୍ ସି ଉଚ୍ଚତା, ଅପସନ୍ ଡି ଜ୍ଞାନ। ଆପଣଙ୍କ ଟାଇମ୍ ଷ୍ଟାର୍ଟ। ସାଙ୍ଗମାନେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବୟସ। ମାନେ ପ୍ରଶ୍ନ ନମ୍ବର 2 କେଉଁ ଜୀବ 3 ବର୍ଷ ଶୁଏ? ଅପସନ୍ ଏ ଗେଣ୍ଡା, ଅପସନ୍ ବି ଘୋଡ଼ା, ଅପସନ୍ ସି ହାତୀ, ଅପସନ୍ ଡି ବାଘ। ଆପଣଙ୍କ ଟାଇମ୍ ଷ୍ଟାର୍ଟ। ସାଙ୍ଗମାନେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗେଣ୍ଡା। ସାଙ୍ଗମାନେ ପ୍ରଶ୍ନ ନମ୍ବର 3 କେଉଁ ଦେଶ ସବୁଠାରୁ ଅଧିକ କଫି ଉତ୍ପାଦନ କରିଥାଏ? କେଉଁ ଦେଶ ସବୁଠାରୁ ଅଧିକ କଫି ଉତ୍ପାଦନ କରିଥାଏ? ଅପସନ୍ ଏ ବ୍ରାଜିଲ, ଅପସନ୍ ବି ଭାରତ, ଅପସନ୍ ସି ଚୀନ, ଅପସନ୍ ଡି ଇଟାଲୀ। ଆପଣଙ୍କ ଟାଇମ୍ ଷ୍ଟାର୍ଟ। ସାଙ୍ଗମାନେ ଏହାର ଉତ୍ତରଟି ହେଉଛି ଅପସନ୍ ଏ ବ୍ରାଜିଲ। ସାଙ୍ଗମାନେ ପ୍ରଶ୍ନ ନମ୍ବର 4 କେଉଁ ସହରକୁ ହୀରାର ସହର କୁହାଯାଏ? କେଉଁ ସହରକୁ ହୀରାର ସହର କୁହାଯାଏ? ଅପସନ୍ ଏ ଦିଲ୍ଲୀ, ଅପସନ୍ ବି ଜୟପୁର, ଅପସନ୍ ସି ସୁରଟ, ଅପସନ୍ ଡି ମୁମ୍ବାଇ। ଆପଣଙ୍କ ଟାଇମ୍ ଷ୍ଟାର୍ଟ। ସାଙ୍ଗମାନେ ଏହାର ଉତ୍ତରଟି ହେଉଛି ଅପସନ୍ ସି ସୁରଟ। ସାଙ୍ଗମାନେ ପ୍ରଶ୍ନ ନମ୍ବର 5 କଳା ରଙ୍ଗର ଗୋଲାପ କେଉଁ ଦେଶରେ ମିଳେ? କଳା ରଙ୍ଗର ଗୋଲାପ କେଉଁ ଦେଶରେ ମିଳେ? ଅପସନ୍ ଏ ଇଂଲଣ୍ଡ, ଅପସନ୍ ବି ଭାରତ, ଅପସନ୍ ସି ତୁର୍କୀ, ଅପସନ୍ ଡି ଜାପାନ। ଆପଣଙ୍କ ଟାଇମ୍ ଷ୍ଟାର୍ଟ। ସାଙ୍ଗମାନେ ଏହାର ଉତ୍ତରଟି ହେଉଛି ଅପସନ୍ ସି ତୁର୍କୀ। ସାଙ୍ଗମାନେ ପ୍ରଶ୍ନ ନମ୍ବର 6 ଭାରତରେ ସବୁଠାରୁ ଅଧିକ ଲୋକ ସଂଖ୍ୟା ଥିବା ସହରର ନାମ କ'ଣ? ଭାରତରେ ସବୁଠାରୁ ଅଧିକ ଲୋକ ସଂଖ୍ୟା ଥିବା ସହରର ନାମ କ'ଣ? ଅପସନ୍ ଏ ହାଇଦ୍ରାବାଦ, ଅପସନ୍ ବି ଦିଲ୍ଲୀ, ଅପସନ୍ ସି ଚେନ୍ନାଇ, ଅପସନ୍ ଡି ମୁମ୍ବାଇ। ଆପଣଙ୍କ ଟାଇମ୍ ଷ୍ଟାର୍ଟ। ସାଙ୍ଗମାନେ ଏହାର ଉତ୍ତରଟି ହେଉଛି ଅପସନ୍ ଡି ମୁମ୍ବାଇ। ସାଙ୍ଗମାନେ ପ୍ରଶ୍ନ ନମ୍ବର 7 ସୌରଜଗତର ବୃହତ୍ତମ ଗ୍ରହର ନାମ କ'ଣ? ସୌରଜଗତର ବୃହତ୍ତମ ଗ୍ରହର ନାମ କ'ଣ? ଅପସନ୍ ଏ ବୃହସ୍ପତି, ଅପସନ୍ ବି ମଙ୍ଗଳ, ଅପସନ୍ ସି ଚନ୍ଦ୍ର, ଅପସନ୍ ଡି ଶୁକ୍ର। ଆପଣଙ୍କ ଟାଇମ୍ ଷ୍ଟାର୍ଟ। ସାଙ୍ଗମାନେ ଏହାର ଉତ୍ତରଟି ହେଉଛି ଅପସନ୍ ଏ ବୃହସ୍ପତି। ସାଙ୍ଗମାନେ ପ୍ରଶ୍ନ ନମ୍ବର 8 ରାଷ୍ଟ୍ରପତି ନିଜର ଇସ୍ତଫା ପତ୍ର କାହାକୁ ଦେଇଥାନ୍ତି? ରାଷ୍ଟ୍ରପତି ନିଜର ଇସ୍ତଫା ପତ୍ର କାହାକୁ ଦେଇଥାନ୍ତି? ଅପସନ୍ ଏ ଉପରାଷ୍ଟ୍ରପତି, ଅପସନ୍ ବି ପ୍ରଧାନମନ୍ତ୍ରୀ, ଅପସନ୍ ସି ହାଇକୋର୍ଟ, ଅପସନ୍ ଡି ମୁଖ୍ୟମନ୍ତ୍ରୀ। ଆପଣଙ୍କ ଟାଇମ୍ ଷ୍ଟାର୍ଟ। ସାଙ୍ଗମାନେ ଏହାର ଉତ୍ତରଟି ହେଉଛି ଅପସନ୍ ଏ ଉପରାଷ୍ଟ୍ରପତି। ସାଙ୍ଗମାନେ ପ୍ରଶ୍ନ ନମ୍ବର 9 ପୃଥିବୀରେ ପ୍ରଥମେ କେବେ ରେଳଗାଡ଼ି ଚାଲିଥିଲା? ପୃଥିବୀରେ ପ୍ରଥମେ କେବେ ରେଳଗାଡ଼ି ଚାଲିଥିଲା? ଅପସନ୍ ଏ 1825, ଅପସନ୍ ବି 1830, ଅପସନ୍ ସି 1822, ଅପସନ୍ ଡି 1835। ଆପଣଙ୍କ ଟାଇମ୍ ଷ୍ଟାର୍ଟ। ସାଙ୍ଗମାନେ ଏହାର ଉତ୍ତରଟି ହେଉଛି ଅପସନ୍ ଏ 1825। ସାଙ୍ଗମାନେ ପ୍ରଶ୍ନ ନମ୍ବର 10 କାହାର ଛାୟା ଯୋଗୁଁ ସୂର୍ଯ୍ୟପରାଗ ହୁଏ? କାହାର ଛାୟା ଯୋଗୁଁ ସୂର୍ଯ୍ୟପରାଗ ହୁଏ? ଅପସନ୍ ଏ ରାହୁ, ଅପସନ୍ ବି ଚନ୍ଦ୍ର, ଅପସନ୍ ସି ଶନି, ଅପସନ୍ ଡି ପୃଥିବୀ। ଆପଣଙ୍କ ଟାଇମ୍ ଷ୍ଟାର୍ଟ। ଏହାର ଉତ୍ତରଟି ହେଉଛି ଅପସନ୍ ବି ଚନ୍ଦ୍ର। ସାଙ୍ଗମାନେ ପ୍ରଶ୍ନ ନମ୍ବର 11 ମାନଚିତ୍ରରେ ନଦୀଗୁଡ଼ିକ କେଉଁ ରଙ୍ଗ ଦ୍ୱାରା ସୂଚିତ କରାଯାଏ? ମାନଚିତ୍ରରେ ନଦୀଗୁଡ଼ିକ କେଉଁ ରଙ୍ଗ ଦ୍ୱାରା ସୂଚିତ କରାଯାଏ? ଅପସନ୍ ଏ କଳା, ଅପସନ୍ ବି ନୀଳ, ଅପସନ୍ ସି ହଳଦିଆ, ଅପସନ୍ ଡି ଧଳା। ଆପଣଙ୍କ ଟାଇମ୍ ଷ୍ଟାର୍ଟ। ସାଙ୍ଗମାନେ ଏହାର ଉତ୍ତରଟି ହେଉଛି ଅପସନ୍ ବି ନୀଳ। ସାଙ୍ଗମାନେ ପ୍ରଶ୍ନ ନମ୍ବର 12 କେଉଁ ଦେଶରେ ସ୍ତ୍ରୀ ଲୋକମାନଙ୍କର ନିଶ ଓ ଦାଢ଼ି ଉଠିଥାଏ? ଅପସନ୍ ଏ ଇଂଲଣ୍ଡ, ଅପସନ୍ ବି ଭାରତ, ଅପସନ୍ ସି ଇଥିଓପିଆ, ଅପସନ୍ ଡି ଆମେରିକା। ଆପଣଙ୍କ ଟାଇମ୍ ଷ୍ଟାର୍ଟ। ଏହାର ଉତ୍ତରଟି ହେଉଛି ଅପସନ୍ ସି ଇଥିଓପିଆ।